ଜୟ ଜଗନ୍ନାଥ। କାର୍ତ୍ତିକ ମାସ ଧର୍ମର ମାସ, ପୁଣ୍ୟର ମାସ। ଏହି ମାସରେ କ'ଣ କରିଲେ ବହୁତ ଶୁଭ ଫଳ ମିଳିବ, କର୍ମକ୍ଷେତ୍ରରେ ଲାଭ ଏବଂ ଧନଧାନ୍ୟର ଲାଭ ମିଳିବ। କାର୍ତ୍ତିକ ମାସ ସାରା ପ୍ରତ୍ୟେକ ଦିନ ପ୍ରାତରୁ ଉଠି ଧରିତ୍ରୀ ମାତାଙ୍କୁ ଜୁହାର ହେଇ ତାପରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। କାର୍ତ୍ତିକ ମାସ ସାରା କେବେ ବି ଆମିଷ ଏବଂ ପିଆଜ ରସୁଣ ଭକ୍ଷଣ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଗବାନଙ୍କ ପାଖରେ ବା ଠାକୁର ଘରେ ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନ କରନ୍ତୁ। କାର୍ତ୍ତିକ ମାସରେ ଗରିବ ଲୋକଙ୍କୁ ବସ୍ତ୍ର ଅନ୍ନ ଦାନ କରନ୍ତୁ। କାର୍ତ୍ତିକ ମାସରେ ସ୍ନାନ କରିସାରି ମାତା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରନ୍ତୁ। କାର୍ତ୍ତିକ ମାସ ସାରା ଘରେ ବା ଗୃହରେ ଆମିଷ ରଖନ୍ତୁ ନାହିଁ। ଘରେ ବା ଗୃହରେ ସବୁବେଳେ ସଫା ସୁତୁରା ରଖନ୍ତୁ। ଏହା କରିଲେ ବହୁତ ଶୁଭ ଫଳ ମିଳିଥାଏ।